ଘୋଷଣା ହୋଇପାରେ? ମୁଖ୍ୟମନ୍ତ୍ରୀ କ'ଣ ଘୋଷଣା କରୁଛନ୍ତି, କ'ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟବାସୀଙ୍କ ପାଇଁ, ତାପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ କ୍ୟାବିନେଟ୍ ବୈଠକ, ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କିଛି କହିବେ ଏବଂ ବୈଠକରେ କ'ଣ ଡିସିସନ୍ ନିଆଯାଇଛି, ଯିବା। କ'ଣ ନିଷ୍ପତ୍ତି ନିଆଯାଉଛି। ଜୟ ଜଗନ୍ନାଥ। ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ମୋର ସ୍ୱାଗତ ଏବଂ ଅଭିନନ୍ଦନ। ବନ୍ଧୁଗଣ, ଆଜି ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ବୈଠକରେ 43ତମ ବୈଠକର ଆଜିର ଯେଉଁ 13 ଗୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଯେଉଁ ପ୍ରସ୍ତାବ ଆସିଥିଲା, ସେ 13 ଗୋଟିରୁ ଆମେ 12ଟି ନିଷ୍ପତ୍ତିକୁ ଆଜି ଅନୁମୋଦନ କରିଛନ୍ତି ଏବଂ ସେଥିମଧ୍ୟରୁ ସର୍ବପ୍ରଥମେ ମୁଁ ଗୋଟିଏ ନିଷ୍ପତ୍ତି ବା ଗୋଟିଏ ପ୍ରସ୍ତାବକୁ ଏଠି ଉପସ୍ଥାପନା କରିବା ପାଇଁ ଆପଣମାନଙ୍କ ପାଖରେ ଏହାକୁ ରଖୁଛି। ଇଏ ପ୍ରଥମ ନିଷ୍ପତ୍ତି, ଯେଉଁଟାକି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏବଂ ତାହା ସହିତ ଉଚ୍ଚଶିକ୍ଷା ବିଭାଗ, ଏ ଦୁଇଟି ବିଭାଗର ଯେଉଁ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ଆଧାର କରିକରି ଏ ପ୍ରସ୍ତାବଟି ଆସିଥିଲା। ଜ୍ଞାନୋଦୟରୁ ଶିକ୍ଷା ସମୃଦ୍ଧି, ଏହି ଯୋଜନାରେ କେଜିରୁ ପିଜି ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା ପ୍ରଦାନ କରିବା ପାଇଁ ଆଜି ଆମ ସରକାର ଆଜିର କ୍ୟାବିନେଟ୍ର ଏ ପ୍ରଥମ ନିଷ୍ପତ୍ତି ତାକୁ ନେଇଛନ୍ତି ଏବଂ କ୍ୟାବିନେଟ୍ ମଧ୍ୟ ତାକୁ ଆଜି ଅନୁମୋଦନ କରିଛନ୍ତି। ଏ ବିଷୟରେ ମଧ୍ୟ ମୁଁ ଆଗରୁ ଘୋଷଣା କରିଥିଲି ଏବଂ ଆଜି ତାର ଆବଶ୍ୟକତା ଏବଂ ଚଳିତ ବର୍ଷ ହିଁ 2000 ଏ ଯେଉଁ ଆମର 26-27 ଆର୍ଥିକ ବର୍ଷ ପାଇଁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ହିଁ ଆମେ ନିଷ୍ପତ୍ତି ନେଇଛୁ ଏବଂ ଆଜି ଏହାକୁ କାର୍ଯ୍ୟକାରୀ କରିବା ପାଇଁ ତ୍ୱରିତ ପର୍ଯ୍ୟାୟରେ କ୍ୟାବିନେଟ୍ରେ ପ୍ରଥମ ଏ ପ୍ରସ୍ତାବରେ ତାକୁ ଆମେ ଅନୁମୋଦନ କରିଛୁ, ଯେଉଁଥିରେ କି କେହି ଜଣେ ଛାତ୍ର ଛାତ୍ରୀ କୌଣସି ଆର୍ଥିକ ଅଭାବ କାରଣରୁ ସେ ବିଦ୍ୟାଳୟକୁ ଯିବା ବନ୍ଦ କରିଦେବ କିମ୍ବା ଡ୍ରପ୍ ଆଉଟ୍ ହୋଇଯିବ କିମ୍ବା ଏନରୋଲକୁ ଆସିବ ନାହିଁ, ଏ ପ୍ରକାରର ବ୍ୟବସ୍ଥାକୁ ହଟେଇ ଦେବା ପାଇଁ ଇଏ ଗୋଟିଏ ରାଜ୍ୟ ସରକାରଙ୍କର ଯୋଜନାମୂଳକ ଭାବରେ ବଡ଼ ନିଷ୍ପତ୍ତି ଆମ ସରକାର ନେଇଛନ୍ତି। ତା ସହିତ ରାଜ୍ୟର ଛାତ୍ରଛାତ୍ରୀମାନଙ୍କର ପାଇଁ କିଭଳି ଭାବରେ ଗୁଣାତ୍ମକ ଶିକ୍ଷା ସହିତ ଅଧିକ ସହଜ ଲଭ୍ୟ, ସମାନତା ଭିତ୍ତିକ ଏବଂ ସୁଲଭ କରିବା ପାଇଁ ଇଏ ଏକ ଐତିହାସିକ ପଦକ୍ଷେପ ଆମ ସରକାର ଏହାକୁ ନେଇଛନ୍ତି। ଏହି ଯୋଜନା ଅଧୀନରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଅନୁଷ୍ଠାନ ଗୁଡ଼ିକରେ ଥିବା ନିୟମିତ ଏବଂ ରେଗୁଲାର ପାଠ୍ୟକ୍ରମରେ ନାମ ଲେଖାଉଥିବା ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନାମ ଲେଖା ଫି ତାଙ୍କୁ ଛାଡ଼ କରାଯିବ। ଚଳିତ ବର୍ଷ 2026-27 ଏ ଶିକ୍ଷାବର୍ଷରୁ ଏହା କାର୍ଯ୍ୟକାରୀ ହେବ। ଏ ଯୋଜନାରେ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ସମେତ ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ କଲେଜ ଏବଂ ସରକାରୀ ଅନୁଦାନ ପ୍ରାପ୍ତ କଲେଜ ଗୁଡ଼ିକରେ ନିୟମିତ ଭାବେ ସ୍ନାତକ ଏବଂ ସ୍ନାତକୋତ୍ତର ପାଠ୍ୟକ୍ରମ କରୁଥିବା ଛାତ୍ରଛାତ୍ରୀମାନେ ଏଥିରେ ସେମାନଙ୍କୁ ଅନ୍ତର୍ଭୁକ୍ତ ମଧ୍ୟ କରାଯିବ। ଓଡ଼ିଶାରେ କିଣ୍ଡର ଗାର୍ଟେନ୍ ବା କେଜିରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ପୂର୍ବରୁ ଏ ଦେୟମୁକ୍ତ ଥିବାରୁ ଏହି ପଦକ୍ଷେପ ରାଜ୍ୟ ସରକାରଙ୍କର କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ପ୍ରଦାନର ଏହି ସ୍ୱପ୍ନକୁ ନିଶ୍ଚିତ ଭାବରେ ସାକାର କରିବ। ଆର୍ଥିକ ଅଭାବ ଅନାଟନ ଯୋଗୁଁ କୌଣସି ବି ଛାତ୍ରଛାତ୍ରୀ ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତୁ ଏବଂ ନିଶ୍ଚିତ ଭାବରେ ସେମାନେ ତାଙ୍କର ଯେଉଁ ପରିବାରର ଯେଉଁ ଯୋଜନା ରହିଛି ବା ପିଲାଙ୍କ ପାଇଁ ସ୍ୱପ୍ନ ରଖିଛନ୍ତି, ତାହା ନିଶ୍ଚିତ ଭାବରେ ଆର୍ଥିକ ଦୁର୍ବଳତା କାରଣରୁ ପିଲାଟି ଡ୍ରପ୍ ଆଉଟ୍ ହେଉ କିମ୍ବା ଏନରୋଲରେ ଆସି ନପାରୁ ଆଉ ବଞ୍ଚିତ ହେବ, ଏହାକୁ ଦୂର କରିବା ପାଇଁ ଏଥିରେ ସରକାର ଆର୍ଥିକ ବୋଝକୁ ସମ୍ପୂର୍ଣ୍ଣ ଭାବରେ ହ୍ରାସ କରି ତାଙ୍କର ନାମ ଲେଖାକୁ ବୃଦ୍ଧି କରିବା। ଅର୍ଥାତ୍ ଏନ୍ରୋଲ୍ ଉପସ୍ଥାପନାରେ ବୃଦ୍ଧି ହେବ ଏବଂ ଯେଉଁ ପିଲାମାନେ ମଝିରେ ଡ୍ରପ୍ ଆଉଟ୍ ହୋଇଯାଉଥିଲେ, ଅର୍ଥାତ୍ ପାଠପଢ଼ା ଅଧାରୁ ଛାଡ଼ି ଦେଉଥିଲେ, ଯେଉଁ ତାକୁ କିଭଳି ଭାବରେ ହ୍ରାସ କରାଯିବ, ସେଥିପାଇଁ ସେମାନେ ଡ୍ରପ୍ ଆଉଟ୍ ବି ଏଥିରେ କମିଯିବ ଏବଂ ସେମାନେ ଏନ୍ରୋଲ୍ରେ ବି ତାଙ୍କର ସଂଖ୍ୟା ବୃଦ୍ଧି ପାଇବ ଏବଂ ତାହା ସହିତ ସେମାନେ ଉଚ୍ଚଶିକ୍ଷା ଯେତେବେଳେ ପାଠ ପଢ଼ିବେ, ତାଙ୍କର କୌଣସି ପ୍ରକାରର ବାଧା ସୃଷ୍ଟି ହେବନି। ତାକୁ ଆଖି ଆଗରେ ରଖିକରି ଏ କାର୍ଯ୍ୟକ୍ରମକୁ ସରକାର ନେଉଛନ୍ତି। ଏଣୁ ନିଶ୍ଚିତ ଭାବରେ ଏଥିରେ ଆମେ ଆଉ ଗୋଟେ ଦିଗକୁ ଏଥିରେ ତାକୁ ମୁଁ କହିବା ପାଇଁ ଚାହେଁ ଯେ ଯେଉଁମାନେ ଏଥିରେ ସେଲ୍ଫ ଫାଇନାନ୍ସିଂ ପାଠ୍ୟକ୍ରମ କିମ୍ବା ଅନୁଷ୍ଠାନ, ବେସରକାରୀ ଅଣଅନୁଷ୍ଠାନ, ପିପିପି ମୋଡ଼ରେ ଅନୁଷ୍ଠାନ ବା ପାଠ୍ୟକ୍ରମ ଏବଂ ଯେଉଁଟା ବୃତ୍ତିଗତ ପ୍ରଫେସନାଲ ଏବଂ ବୈଷୟିକ କାର୍ଯ୍ୟକ୍ରମ ଗୁଡ଼ିକୁ ଏହି ଯୋଜନାର ପରିସରଭୁକ୍ତ ଏଥିରେ କରାଯାଇ ନାହିଁ। ଶିକ୍ଷାକୁ ସାର୍ବଜନୀନ କରିବା ପାଇଁ ବହୁ ବର୍ଷ ଧରି ଆମର ଯେଉଁ ଉଦ୍ୟମ ଜାରି ରହିଛି, ତାକୁ ସାକାର କରିବା ଦିଗରେ ଏହି ଯୋଜନା ଏକ ଫଳପ୍ରଦ ଭୂମିକା ନିଶ୍ଚିତ ଭାବରେ କାମ କରିବ। ଶିକ୍ଷାକୁ ସାମଗ୍ରିକ ଏବଂ ସ୍ଥାୟୀ ବିକାଶର ଭିତ୍ତି ଭାବେ ଗ୍ରହଣ କରି ଓଡ଼ିଶା କ୍ୟାବିନେଟ୍ ଏହି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ପ୍ରଥମ ଆର୍ଥିକ ବର୍ଷରେ 895 କୋଟି 57 ଲକ୍ଷ ଟଙ୍କା ଏବଂ ଏହି ଆଧାରରେ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ଏଥିରେ ବ୍ୟବସ୍ଥା କରାଯିବ ଏବଂ 5 ବର୍ଷ ପାଇଁ 5467 କୋଟି 55 ଲକ୍ଷ ଟଙ୍କାର ଆନୁମାନିକ ବ୍ୟୟ ଅଟକଳକୁ ଏଥିରେ ଆଜିର ଏହି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଶିକ୍ଷା କ୍ଷେତ୍ରରେ ରାଜ୍ୟର ସରକାରଙ୍କର ଦ୍ୱାରା ବୃହତ୍ତମ ପୁଞ୍ଜିନିବେଶ ମଧ୍ୟରୁ ଏହା ଅନ୍ୟତମ। ଏହାଦ୍ୱାରା ପ୍ରତିବର୍ଷ ପ୍ରାୟ 32 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ ଏବଂ ସେମାନଙ୍କ ପରିବାରରେ ଏ ଯେଉଁ ବଡ଼ ଆର୍ଥିକ ବୋଝ ଗୋଟେ ଥିଲା, ତାହା ଏଥିରେ ଦୂର ହୋଇପାରିବ। ଏହି ପ୍ରୟାସ ଜାତୀୟ ଶିକ୍ଷାନୀତି ବା ଏନ୍ଇପି 2020 ବା ଜାତୀୟ ଶିକ୍ଷାନୀତି 2020 ଏବଂ ଓଡ଼ିଶା ଭିଜନ 2036 ଏବଂ ଓଡ଼ିଶା ଭିଜନ 2047ର।